ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍‌କୁ କେନ୍ଦ୍ର ସରକାରଙ୍କ ଉଡ଼ାନ୍ ଯୋଜନାରେ ସାମିଲ କରିଛନ୍ତି। ଭୁବନେଶ୍ୱରରୁ ରାଜଗୋବିନ୍ଦପୁର ଏବଂ ରାଜଗୋବିନ୍ଦପୁରରୁ ଭୁବନେଶ୍ୱରକୁ ଏଠାରୁ ବିମାନ ଉଡ଼ାଣ ହେବ। ତେବେ ସରକାରୀ ସ୍ତରରେ ରାଜଗୋବିନ୍ଦପୁରର ଏୟାରଷ୍ଟ୍ରିପ୍ ଅମର୍ଦ୍ଦା ରୋଡ୍ ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି। ତେବେ ବିଭିନ୍ନ ରାଜନୈତିକ ଦଳ ସଂଗଠନ ତରଫରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା ଓ ରାଜ୍ୟ ସରକାରଙ୍କ ମଞ୍ଜୁରୀରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଜଗୋବିନ୍ଦପୁରରେ ଉଡ଼ାଣ ଯୋଜନାରେ ସାମିଲ ହୋଇଥିଲା। ସେପଟେ ଗୁରୁବାର ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ପ୍ରଥମ ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଷର ଟୁଡୁ ଏବଂ 4 କେନ୍ଦ୍ରୀୟ ସର୍ଭେ ଟିମ୍। ଉଡ଼ାଣ ଯୋଜନାରେ ସାମିଲ ହେବାର 6 ମାସ ପରେ ସର୍ଭେ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ଏବଂ ଏହି ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ ହେବା ପରେ ଉତ୍ତର ଓଡ଼ିଶାର ବିକାଶ ହେବା ସହିତ ଆଗକୁ ଜିଲ୍ଲାରେ କଳକାରଖାନା ମଧ୍ୟ ସ୍ଥାପନ ସମ୍ଭବ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ସେପଟେ କିନ୍ତୁ ଚଳିତ ବର୍ଷ ଜୁନ୍ ମାସ ଉଡ଼ାଣ ଯୋଜନାରେ ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ସାମିଲ ହୋଇଛି ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗୀୟ ମନ୍ତ୍ରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ପତ୍ର ଦ୍ୱାରା ଅବଗତ କରିବା ଖବର ଜଣାପଡ଼ିଲା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଗଲା। ସଠିକ୍ ଭାବେ ଉପସ୍ଥାପନାର ବିଫଳତା ଓ କରୋନା ମହାମାରୀ ଯୋଗୁଁ ରାଜଗୋବିନ୍ଦପୁର ଭୁବନେଶ୍ୱର ଏୟାରଷ୍ଟ୍ରିପ୍ ନିମନ୍ତେ କୌଣସି ବିଡ୍ର ଉପଲବ୍ଧ ହେଲେ ନାହିଁ, ଯଦ୍ୱାରା ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବାରେ ପୁଣି ଅନିଶ୍ଚିତତା ଆଡ଼କୁ ଗତିଗଲା। ଦୀର୍ଘ ବର୍ଷ ଧରି ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ବିଭିନ୍ନ ଉପାୟରେ ଦାବି ହୋଇଆସୁଛି। ଉଡ଼ାଣ ଯୋଜନାରେ ସୁଫଳ ନ ମିଳିବା ଯୋଗୁଁ ଭଞ୍ଜସେନା ପକ୍ଷରୁ ପୁନର୍ବାର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ଚଳିତ ସେପ୍ଟେମ୍ବର ମାସ 22 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ରାଜଗୋବିନ୍ଦପୁର ସ୍ଥିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ଏକ ପଦଯାତ୍ରା ବାହାରି ବାରିପଦା ପହଞ୍ଚି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର ଘୋଷଣା ହୋଇଥିଲା। ଏବଂ ସେ ବାବଦରେ ଗତ 12 ତାରିଖ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। ସାଧାରଣ ଜନତାଙ୍କ ମଧ୍ୟ ଏହି ଦାବି ନେଇ ହେବାକୁ ଯାଉଥିବା ପଦଯାତ୍ରା ପ୍ରତି ଅଭୂତପୂର୍ବ ସମର୍ଥନ କରିବେ ବୋଲି ସବୁଆଡ଼େ ପ୍ରସ୍ତୁତି ଶେଷ କରିଦେଇଥିଲେ। ଆଗକୁ ଏହି ଘଟଣା ପ୍ରତି ବଢ଼ୁଥିବା ଜନସମର୍ଥନକୁ ଦେଖି ମୟୂରଭଞ୍ଜ ଜିଲ୍ଲା ଲୋକସଭା ସାଂସଦ ତଥା ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଷ ଟୁଡୁ ହଠାତ୍ ଏକ କେନ୍ଦ୍ର ପ୍ରତିନିଧି ଦଳକୁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ଅନୁଧ୍ୟାନ କରିବା ସକାଶେ ଡକେଇ ଆଣିବା, ଜିଲ୍ଲାବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଦିନବେଳେ ଲଣ୍ଠନ ଦେଖାଉଛନ୍ତି ବୋଲି କହିବା ସହିତ ବିନା କେନ୍ଦ୍ରୀୟ ବିଭାଗୀୟ ମନ୍ତ୍ରୀ ନିଧି ମଣ୍ଡଳଙ୍କ ରିପୋର୍ଟ ବିନା କେଉଁ ଆଧାରରେ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇଥିଲା ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜ ନ୍ୟାୟ ଦାବିକୁ ହାସଲ କରିବା ପାଇଁ ଭଞ୍ଜସେନା ସବୁ ସ୍ତରକୁ ଯାଇ ଆନ୍ଦୋଳନ କରିଆସୁଛି, ମାତ୍ର ଆଗକୁ ନିର୍ବାଚନ ଆସୁଥିବା ଦେଖି ଜିଲ୍ଲାବାସୀଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା ଦାବି ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ଏହି ରାଜନୀତି ଜଡ଼ିତ ନାଟକବାଜି ଜିଲ୍ଲାବାସୀଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ହେବ ନାହିଁ ବୋଲି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍, 24।